ମୁଁ ସକାଳେ ଉଠୁ ଆମର ଯେ ଧାନ ବାଡ଼ି ହେଉଥିଲା। ତାପରେ ମୁଁ ଗଲି ଫୁଲ ତୋଳିବା ପାଇଁ କି ଇଏ କେଉଁ ଫୁଲ ଆପଣମାନେ କୁହନ୍ତୁ, ମୋ ତା ନାଁ ଜାଣିନି। ଦେନ୍ ବହୁତ ସାରା ଫୁଲ ତୋଳିଲି, ଗାଧେଇ ପାଧେଇ ଠାକୁର ପୂଜା କଲି। ଠାକୁରଙ୍କୁ ପୂଜା କରିବା ପାଇଁ ଯେତେକ ସାମଗ୍ରୀ ଥିଲା ସବୁ ମଜାମଜି କରି ଧୁଆଧୁଇ କରିକି ତାକୁ ଆଣିକି ଆସିଲି। ଗଲାବେଳକୁ ଗୋଟେ ତୁଳସୀ ଆମର ଥିଲା ଯେଉଁଟାକି ନାରାୟଣ ହେଇଯାଇଥିଲା। ମୁଁ ବହୁତ ସାରା ଏମିତି ରଖିଛି, ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଠାକୁର ପୂଜା କରିସାରିଛି। ଆପଣମାନେ ଦେଖିପାରୁଥିବେ ଫୁଲ, ଚନ୍ଦନ, ସିନ୍ଦୁର, ଭୋଗ, ଦୀପ, ଧୂପ ସବୁକୁ ଦେଇଦେଇଛି। ଦେନ୍ ତାପରେ ମୁଁ ନିର୍ମାଲ୍ୟ ଟିକେ ପାଇଗଲା ପରେ ଦେନ୍ ତାପରେ ମୋର ଦିନର ଜର୍ଣ୍ଣି ଷ୍ଟାର୍ଟ ହୁଏ।